ଚାଲନ୍ତୁ, ଆଜି ଯିବା ଜଗନ୍ନାଥଙ୍କ ଦର୍ଶନରେ। ପୁରୀ ତ ନୁହଁ, ପୁରୀଠାରୁ ବହୁତ ଦୂରରେ ଯେହେତୁ ଅଛି, ଦିଲ୍ଲୀରେ। ଦିଲ୍ଲୀରେ ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅଛି, ସେଠିକି ଆମେ ଯିବା। ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ କେବେ ଡୋରି ଲାଗିପାରୁନଥିଲା। ଏବେ ବହୁତ ଦିନ ପରେ ଡୋରି ଲାଗିଛି ତ ଚାଲନ୍ତୁ ଯିବା। ଆମେ ଜଷ୍ଟ ପହଞ୍ଚିଛୁ ତ ସେଠି ମନ୍ଦିର ବନ୍ଦ ହେଇଗଲା। ତାପରେ ବାହାରେ କିଛି ସମୟ ବସି ଆମେ ଭିତରକୁ ପଳେଇଲୁ ପ୍ରସାଦ ପାଇବା ପାଇଁ। ସେଠି ଆପଣ ପ୍ରସାଦ ପାଇବା ସହିତ ବହୁତ ହି ଜଗନ୍ନାଥଙ୍କର ବହି ବା କିଛି ବି ଓଡ଼ିଆ ବହି ଯଦି ଆପଣଙ୍କ ଦରକାର, ସେଗୁଡ଼ା ବି ମିଳିପାରିବ ଆପଣଙ୍କୁ ସେଠି। ତାପରେ ବର୍ତ୍ତମାନ ପାଇଁ ଯେଉଁ ଗ୍ୟାସ୍ର ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ପ୍ରସାଦ ବହୁତ ଲିମିଟେଡ଼୍ ହେଇଯାଇଛି। ଏଠି ପାଇବାକୁ ହେଲେ ଆପଣଙ୍କୁ ଆଗରୁ ବୁକିଂ କରିବାକୁ ପଡ଼ିବ। ପ୍ରସାଦ ପାଇସାରିକି 4ଟା ବେଳେ ମନ୍ଦିର ଖୋଲିଗଲା। ଆମେ ମନ୍ଦିରକୁ ବି ପଳେଇଲୁ, ସେଠି ଦର୍ଶନ ବି କଲୁ। ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା। ଆଉ ସେଠି ବହୁତ ହି ବଢ଼ିଆ ଜାଗାଟେ, ବହୁତ ସ୍ପେସିୟସ୍ ଜାଗାଟେ ହେଇଛି। ଆଉ ସେଠି ବହୁତ ପ୍ରକାର ଫୁଲ ଗଛ ବି ଲାଗିଛି। ସାଇଡ଼୍ରେ ଲକ୍ଷ୍ମୀଙ୍କ ମନ୍ଦିର ବି ଅଛି। ବହୁତ ହି ସୁନ୍ଦର ଲାଗିଲା ସେଠି। ତାପରେ ସେଠି ସେଠି ପ୍ରାୟତଃ ସବୁ ଆମ ଓଡ଼ିଆ ଲୋକ ହିଁ ଅଛନ୍ତି। ଓଡ଼ିଆ କମ୍ୟୁନିଟି ଦ୍ୱାରା ହିଁ ସେଇଟା ଚାଲିଛି। ସାଇଡ଼୍ରେ ଗୋଟେ ମାଆଙ୍କ ମନ୍ଦିର ଥିଲା, ତାରା ତାରିଣୀ। ସେଠି ଆମେ ମାଆଙ୍କୁ ଦର୍ଶନ କରି ପଳେଇ ଆସିଲୁ ରୁମ୍କୁ, କାହିଁକିନା ଆମକୁ ପହଞ୍ଚିବାକୁ ଲେଟ୍ ହେବ। ବାସ୍, ଆଜି ପାଇଁ ଭିଡ଼ିଓ ଏତିକି।